ସୂର୍ଯ୍ୟାସ୍ତ ସବୁବେଳେ ତାଙ୍କୁ ତା'ର ମନେ ପକାଉଥିଲା। କିନ୍ତୁ ଆଜି ରାତିରେ ରଙ୍ଗଗୁଡ଼ିକ ଅଲଗା। ଭାରୀ ଲାଗୁଥିଲା। ସେ କିଛି ମୂଲ୍ୟବାନ ଜିନିଷ ଧରିଥିଲେ, ଏକ ପ୍ରତିଶ୍ରୁତି ଯାହାକୁ ସେ ବହୁ ଦିନରୁ ଭୁଲି ଯାଇଥିଲେ। ଏକ ଅଧା ରହିଯାଇଥିବା କାହାଣୀ। ତାଙ୍କର ଶେଷ ଶବ୍ଦଗୁଡ଼ିକ ତାଙ୍କ ମନରେ ପ୍ରତିଧ୍ୱନିତ ହେଉଥିଲା, ମୋତେ ପ୍ରତିଜ୍ଞା କର। ତୁମେ ଏହି କାହାଣୀଟିକୁ ମୋ ସହିତ ଶେଷ କରିବ। ସେ କେବେ କରିନଥିଲେ। ଜୀବନ ବାଟରେ ଆସିଗଲା। ଅନୁତାପ, ଏକ ନୀରବ ସାଥୀ ଭାବରେ, ବର୍ତ୍ତମାନ ତାଙ୍କ ଘରର ନୀରବତାରେ ତାଙ୍କ ପାଖରେ ବସିଥିଲା। ଆଜି ରାତିରେ ସେ ପ୍ରଥମ ପୃଷ୍ଠା ଖୋଲିଲେ। ସମୟର ପଛକୁ ଏକ ଯାତ୍ରା, ଯେଉଁ ମହିଳାଙ୍କୁ ସେ ଭଲ ପାଉଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ପୂରଣ କରିବାକୁ ସେ ଶେଷରେ ପ୍ରସ୍ତୁତ ଥିଲେ।